ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜି ଧୀରୁଭାଇଙ୍କ ବିଷୟରେ ଗୋଟେ ବଢ଼ିଆ ଷ୍ଟୋରିଟେ କହିବି। ମନ ଦେଇ ଶୁଣନ୍ତୁ। ଧୀରୁଭାଇ ଆମ୍ବାନୀକୁ ତ ଆପଣମାନେ ସବୁ ଜାଣିଥିବେ। ଧୀରୁଭାଇ ଆମ୍ବାନୀ ପ୍ରଥମ ସାଲେରୀ ପାଆନ୍ତି 250 ଟଙ୍କା। ତାକୁ ନେଇ ଚାଲିଯାଆନ୍ତି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲକୁ। ଫାଇଭ୍ ଷ୍ଟାର୍ ହୋଟେଲ ଯାଇ ଚା ପିଇ ଫେରନ୍ତି। ଅନ୍ୟ ସାଙ୍ଗମାନେ ଦେଖି ଖୁବ୍ ହସନ୍ତି। "ଆରେ, ସାଲେରୀ ପାଇଲୁ, ସ୍ତ୍ରୀ ପିଲାଙ୍କୁ ବି ତ ଦେଖିବାର ଅଛି ନା? 250 ଟଙ୍କା ସାରିଦେଲୁ ଯାଇ ଚା ପିଇକି" କହି ହସନ୍ତି। ଧୀରୁଭାଇ ଆମ୍ବାନୀ ଉତ୍ତରରେ ରଖନ୍ତି, "ମୁଁ ଏଥିପାଇଁ କି ଫାଇଭ୍ ଷ୍ଟାର୍ ହୋଟେଲ ଯାଇଥିଲି 250 ଟଙ୍କାର ଚା ପିଇବା ପାଇଁ କି ସେଇଠି ଅନ୍ୟ ଲୋକମାନେ ଥିବେ, ଆଉ ଯେଉଁମାନେ ବି ଥିବେ ସେମାନେ ତ କରୋଡ଼ପତି। ଆଉ ସେମାନଙ୍କର ସ୍ୱପ୍ନ କ'ଣ, ସେମାନଙ୍କର କଥା କହିବାର ଶୈଳୀ କ'ଣ, ସେମାନଙ୍କର କରୋଡ଼ପତି ହେବାର ରାଜ କ'ଣ, ସେସବୁ ହିଁ ମୁଁ ଶିଖିବା ପାଇଁ ଯାଇଥିଲି ସେଠାକୁ। ଆଉ ସେଠାକୁ ଯାଇ ମୁଁ ଏଇଟା ବହୁତ ସୁନ୍ଦର ଭାବରେ ଶିଖିଗଲି ମଧ୍ୟ, ଆଉ ବହୁତ କମ୍ ଟଙ୍କାରେ ବି ତ ଶିଖିଗଲି ନା। ରହୁଛି, ଜୟ ଜଗନ୍ନାଥ।